ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଣିଛୁ ହନୁର ଷ୍ଟୋରି। ଗୋଟେ ଗାଁରେ ହନୁଟି ରହୁଥିଲା। ହନୁ ବହୁତ ଗରମରୁ ଦେହରେ ବହୁତ କାଛୁ କୁଣ୍ଡିଆ, ବହୁତ ସାରା ରୋଗ ହେଇଥିଲା। ଯାଇଥିଲା ହନୁ ବୈଦ୍ୟ କତିକି। ହନୁ ବୈଦ୍ୟ ହନୁକୁ କହିଲେ, ଅତ୍ୟନ୍ତ ଗରମ ଯୋଗୁରୁ ତମ ଦେହରେ କାଛୁ କୁଣ୍ଡିଆ ଇତ୍ୟାଦି ରୋଗ ସବୁ ବ୍ୟାପି ଯାଇଛି। ତମେ କଲରା ଖାଅ ଆଉ ତମ ଦେହରେ ସବୁ ରୋଗ ଦୂର ହେବ। ସେଇଠୁ ସେଇଠୁ ଆସିଲା, ସେଠୁ ଗଲା କା ବାରରେ। ଆପଣ ମାନେ ତ ଜାଣିଥିବେ ହନୁ କେତେ କଞ୍ଜୁସ। ସେଥିପାଇଁ ବଜାରକୁ ନ ଯାଇ ଶୀଘ୍ର ଶୀଘ୍ର କା ବାଡ଼ିରୁ ଯାଇ କଲରା ଚୋରି କରି ଆଣିଥାଏ। କଲରା ଆଣି କାଟି ତାକୁ କଢେଇରେ ପାଣି ଦେଇ କଲରା ଆଳୁକୁ ସିଝେଇ ଦେଇ ସାରିଲା ପରେ ଅଦା, ସୋରିଷ, ରସୁଣ ପେଷ୍ଟ ହେଇଥିଲେ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଗୋଳେଇକି ତା ଭିତରେ ପୁରେଇ ଦେଲା। ତାପରେ କଢେଇରେ ତେଲ ଦେଇ ତାକୁ ଗୋଟେ ଗୋଟେ କରି ଛାଡ଼ିଦେଲା। ଛାଡ଼ି ସାରିଲା ପରେ ତାକୁ ଏପଟ ସେପଟ ଟିକେ ନଉଟି ସାରିଲା ପରେ ଆଳୁକୁ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲା। ତାପରେ ହନୁର ଗରମ ଗରମ ରେଡି ହେଇଗଲା ଖାଇବା। ହନୁ ତାପରେ ଖାଇଲା, ତା କାଛୁ କୁଣ୍ଡିଆ ଦୂର ହେଲା। ଆପଣମାନେ ବି ଏମିତି ଘରେ ଖାଇବା ଖାଆନ୍ତୁ। ଘରେ ଖାଇବା ଖାଇବା ଦେଖିବାକୁ